କ'ଣ ଆପଣମାନେ ବି ଜାପାନୀ କଉ ମାଛ ଖାଆନ୍ତି? ଯଦି ହଁ, ତ ଭିଡ଼ିଓକୁ ଲାଷ୍ଟ ତ ସାଙ୍ଗମାନେ, ଆଜି ଆମେ ତିନି ଭାଇ ମିଶିକି ମାଛ ଧରିବା ପାଇଁ ଆସିଛୁ ଗଡ଼ିଆକୁ। ଆଉ ଗଡ଼ିଆରେ ଛନ୍ଦନୀ ଜାଲ ବି ମାରା ହେଇଛି ଆଉ ଅଳ୍ପ କିଛି ମାଛ ପଡ଼ିଛି। ସେତିକି ମାଛ ତ କୁଳେଇବନି, ସେଥିପାଇଁ ଆଉ କିଛି ସମୟ ଜାଲ ବସିକି ରଖାହେଇଛି। ତ ସାଙ୍ଗମାନେ, ଏଠି ସିନା ଗଡ଼ିଆରେ ଜାଲ ମରା ହେଇଛି, କିନ୍ତୁ ଏଠି ଦେଖନ୍ତୁ ବଡ଼ ବଗ ଆଉ ଚୁଟିଆ ବଗ ମାଛ ଖାଇବେ ବୋଲି କେମିତି ଜଗିକି ବଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ଜାଲ ଉଠିବା ଟାଇମ୍ ହେଇଯାଇଛି। ତ ଉଠେଇକି ଜାଲ ଦେଖିବା ମାଛ ପଡ଼ିଛି କି ନାହିଁ। ବହୁତ ସମୟ ୱେଟ୍ କଲା ପରେ ଯାଇକି ଆମେ ପୁଣି ଥରେ ଜାଲ ଉଠେଇଲେ। ଆଉ ପୂର୍ବରୁ ଜାଲରେ ଚାରି ପାଞ୍ଚଟା ଖଣ୍ଡେ ମାଛ ପଡ଼ିଥିଲା ଆଉ ଏବେ ବୋଧେ ଦୁଇ ତିନିଟା ପଡ଼ିଛି। ତ ଏତିକିରେ ଆମର ହେଇଯିବ। ତ ସାଙ୍ଗମାନେ, ଆପଣମାନେ ବି ଯଦି କେବେ ଏଇଭଳିଆ ମାଛ ଧରିଥିବେ ଆଉ ଆପଣମାନଙ୍କୁ ମାଛ ଧରିବା ଠାରୁ ମାଛ ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏଇ ମାଛକୁ ଆମର ଏପଟେ ଜାପାନୀ କଉ ମାଛ କୁହାଯାଏ। ଏଇ ମାଛକୁ ଆପଣଙ୍କ ସେପଟେ କି ମାଛ କୁହାଯାଏ, ମାନେ ଏଇ ମାଛର ନାଁ କିସ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଏବେ ଆମର ମାଛ ଧରା କାମ ସରିଯାଇଛି। ଏଥିପାଇଁ ଭାଇ ଆଉ ମୁଁ ମିଶିକି ଜାଲ ଗୋଟିକି ରଖିଦେବା। ଆଉ ଆପଣମାନଙ୍କୁ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ।